ନମସ୍କାର ପ୍ରିୟ ଶ୍ରୋତା ମଣ୍ଡଳୀ, ମୁଁ ଆପଣଙ୍କର ଅତି ପ୍ରିୟ ରାଜେଶ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ହଁ ବନ୍ଧୁ, ଆଜି ମାର୍ଚ୍ଚ 15 ତାରିଖ ବୁଧବାର। ଓଡ଼ିଶା ପ୍ରଦେଶରେ, ସାରା ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଫଳରେ ତାଙ୍କର 10 ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆଜି ଗୋଟେ ଷ୍ଟ୍ରାଇକ୍ ରଖିଛନ୍ତି। ସେ ଭିତରୁ ଡ୍ରାଇଭର ସୁରକ୍ଷା ପାଇଁ ଆଇନ ତିଆରି ହେଉ, 100 କିଲୋମିଟର ଭିତରେ ଡ୍ରାଇଭରମାନଙ୍କ ରହିବା ପାଇଁ ସୁବ୍ୟବସ୍ଥା, ଇନ୍ସୁରାନ୍ସ ବାବଦରେ ଇତ୍ୟାଦି ଇତ୍ୟାଦି ବହୁତ ଦଫା ରହିଛି, ଯେଉଁଥିପାଇଁ ଆଜି 15 ତାରିଖ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛନ୍ତି, ସେମାନଙ୍କର ଦୁଃଖ ଜଣାଇବାକୁ ଯାଉଛନ୍ତି, ସରକାରକୁ କର୍ଣ୍ଣପାତ କରିବାକୁ ଯାଉଛନ୍ତି। ଏହି ରାଜ୍ୟର ପ୍ରତ୍ୟେକ ସ୍ଥାନରେ ଡ୍ରାଇଭର ମହାସଂଘ ଡ୍ରାଇଭରମାନେ ବିଭିନ୍ନ ଗାଡ଼ି ଯଥା ଟ୍ରକ୍, କାର୍, ପିକଅପ୍କୁ ଅଟକାଇ ଡ୍ରାଇଭରମାନଙ୍କ, ଡ୍ରାଇଭର ଭାଇମାନଙ୍କୁ ତାଙ୍କ ସହଯୋଗ କରିବା ପାଇଁ ସୂଚିତ କରୁଛନ୍ତି, ବୁଝାଉଛନ୍ତି ଏ ବାବଦରେ। ତେଣୁ ଚାଲନ୍ତୁ ନା, ବର୍ତ୍ତମାନ ଆମେ ବୁଲିଯିବା ଓଡ଼ିଶା ପ୍ରଦେଶର ସାରସକଣା ବ୍ଲକର ଜାମସଣା ଅଞ୍ଚଳକୁ। ସେଠି ଆମ ସହଯୋଗୀ ଜଗନ୍ନାଥ ଅଛନ୍ତି। ଜଗନ, ଆଚ୍ଛା ଜଗନ, ଆଜି ଜାମସଣାର ଅପଡେଟ୍ କେମିତି ରହିଛି, ଆମକୁ ଟିକେ ଜଣେଇବେ। ଆମେ ଆମ ଦର୍ଶକଙ୍କୁ, ଶ୍ରୋତାମାନଙ୍କୁ ସେ ବାବଦରେ କିଛି ସୂଚିତ କରିବୁ ଏବଂ ଡ୍ରାଇଭର ମହାସଂଘର ପ୍ରତ୍ୟେକ ଦୁଃଖ ବେଦନା କାହାଣୀକୁ ସେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବୁ। ଜଗନ ସାଙ୍ଗରେ ରହିଛନ୍ତି ବିଷ୍ଣୁପଦ ମଣ୍ଡଳ, ଯିଏକି ସଭାପତି ଓଡ଼ିଶା ଡ୍ରାଇଭର ମହାସଂଘ ସାରସକଣା ବ୍ଲକର। ତାଙ୍କୁ ଜଗନ ପଚାର, ଆଜି ଏଇ ଯେ 10 ଦଫା ଦାବି ନେଇ ସେମାନେ ବିଗତ ଦିନରେ କିଛି ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ ମାଧ୍ୟମରେ ସରକାର ସେମାନଙ୍କୁ ଲିଖିତ ଆକାରରେ କିଛି ଦେଇନଥିଲେ କିନ୍ତୁ ଆଶ୍ୱାସନା ଦେଇଥିଲେ ସେମାନଙ୍କର ପ୍ରତ୍ୟେକଟି ଦାବିକୁ ସମାଧାନ କରିବାର ଉପାୟ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରିଲାନି। ତେଣୁ ପୁଣି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି ଏବଂ ସେ ପ୍ରତିବାଦକୁ କେମିତି ଆମେ ସରକାରଙ୍କ ପାଖରେ ପହଞ୍ଚାଇବା, ସରକାରଙ୍କ କର୍ଣ୍ଣପାତ ହେବ ଏବଂ ସରକାର ତାଙ୍କ ଦୁଃଖ ବେଦନାକୁ ବୁଝିବେ ଏବଂ ଲିଖିତ ଦେବେ, ସେ ପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର୍ସ ଓଡ଼ିଶା ମହାସଂଘ ଆଜି ପ୍ରତିବାଦ ଜଣାଉଛି। ଜଗନ, ଆପଣ ଅପ୍ ଟୁ ଡେଟ୍ ଦିଅନ୍ତୁ। ଆପଣଙ୍କର ପରିଚୟଟା ଦିଅନ୍ତୁ। ମୋ ନାଁ ବିଷ୍ଣୁ ପ୍ରସାଦ ମଣ୍ଡଳ, ଓଡ଼ିଶା ଡ୍ରାଇଭର ମହାସଂଘ ସାରସକଣା ବ୍ଲକ ସଭାପତି ଦାୟିତ୍ୱ ଅଛି। ଆଉ ଆଜି ଏଇଠି ଜାମଶୋଳାରେ ଆପଣ କ'ଣ ପାଇଁ ମତଲବ ଆସିଛନ୍ତି? ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15ରେ ଗୋଟେ ଧର୍ମଘଟର ଡାକରା ଦେଇଥିଲା। କିନ୍ତୁ ବର୍ତ୍ତମାନ ସ୍କୁଲ ଯେଉଁ ପରୀକ୍ଷା ନେଇକିରି ଆମେ ସବୁ ବିଚାର କଲୁ, ଗୋଟେ ଶାନ୍ତିପୂର୍ଣ୍ଣ ଆକାରରେ କରିବୁ। ସବୁ ଡ୍ରାଇଭର ଭାଇର ସମ୍ମାନ ପାଇଁ, ହକ୍ ପାଇଁ ଯେଉଁ ଆମେ ଲଢ଼େଇ କରୁଛୁ, ସବୁ ଡ୍ରାଇଭର ଭାଇକୁ ଆମେ ବୁଝାଉଛୁ ଠିଆ କରିକି। କିନ୍ତୁ କୌଣସି ଗାଡ଼ିକୁ ଅଟକା ହେଇନି କି ହେବ ବି ନାହିଁ ଆମ ଦ୍ୱାରା। ଆମେ ବୁଝାଉଛୁ, ଯେଉଁ ଡ୍ରାଇଭରର ହକ୍ ସମ୍ମାନ ପାଇଁ ଆମେ ସରକାର ପାଖରେ ଯେଉଁ ଦାବି ପତ୍ରଟା ଦେଇଛୁ, ସରକାର ସେଇଟା ମାନି ନିଅନ୍ତୁ, ଆମ ଦାବି ପୂରଣ କରନ୍ତୁ। ଆପଣଙ୍କର ଦାବି ମତଲବ କ'ଣ କ'ଣ ଦାବି ଅଛି? ଦାବି କୋଉ ଦାବି? 10ଟା ଦାବି ଥିଲା, 10 ଦଫା ଦାବି ଥିଲା। କିନ୍ତୁ ସରକାର ସେଥିରେ କିଛି ମାନିଥିଲେ ବିଗତ ଦିନରେ, କିନ୍ତୁ ମୌଖିକ ଦେଇଥିଲେ, କୌଣସି ଲିଖିତ ଆକାର ଦେଇନାହାନ୍ତି। ଆଉ ତେଣୁ ଆମେ ଚାହୁଁଛୁ ସେଇଟା ଆମେ ଲିଖିତ ଆକାରରେ ପାଇବୁ। ହଁ, କ'ଣ ସବୁ ଦାବି ଆପଣଙ୍କର? ଦାବି ଯେମିତି ପ୍ରଥମ ହେଲା ଗୋଟେ ଡ୍ରାଇଭର ସୁରକ୍ଷା ଗୋଟେ ଆଇନ ତିଆରି ହଉ। ତତ୍ ସହିତ 100 କିଲୋମିଟର ଦୂରରେ ଗୋଟେ ଟର୍ମିନାଲ ତିଆରି ହଉ, ଯେଉଁଠି ଡ୍ରାଇଭର ଗୋଟେ ରହିପାରିବ। ଇନ୍ସୁରାନ୍ସ ଫ୍ୟାକ୍ଟର ଗୋଟେ ଅଛି। ଗୋଟେ 55 ବର୍ଷ ପରେ ଗୋଟେ ଡ୍ରାଇଭର ଯଦି ଦିଶୁନି, ମାଲିକ ତାକୁ ବାହାର କରିଦେଉଛି, ଗାଡ଼ି ଚଲେଇବା ପାଇଁ ଦେଉନି, ସ୍ୱଳ୍ପ ରୋଜଗାର ସେ ଚଳୁଛି, ତା ପାଇଁ ସରକାର କିଛି ପେନ୍ସନ୍ ବ୍ୟବସ୍ଥା କରୁଛି। ଏମିତି ଅନେକ ବ୍ୟବସ୍ଥା, ନଅଟା ଦାବି ଥିଲା। ଯେହେତୁ ସରକାର କିଛି ମାନିଥିଲେ ଆଉ କିନ୍ତୁ ସେ ଲିଖିତ ଆକାର ଦେଇନଥିଲେ, ଆମେ ଚାହୁଁଛୁ ସରକାର ଲିଖିତ ଆକାର ସେମିତି ଆମକୁ ଦିଅନ୍ତୁ। ଆଚ୍ଛା, ଆଜି ଖାଲି 12 ଘଣ୍ଟା ପାଇଁ ତ ନା କେତେ? ନାଇଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଛି। ଯଦି ସରକାର ସେଟା ଶୀଘ୍ର ମାନି ନେବେ, ଆମେ ସାଙ୍ଗେ ଆପଣଙ୍କ ସାଙ୍ଗରେ ମୋଟାମୋଟି ବସିଗଲେ, କଥାବାର୍ତ୍ତା ହେଇଗଲେ ସେଟା ହବ। ଆମ ରାଜ୍ୟରୁ ଯେଉଁ ନିର୍ଦ୍ଦେଶ ଆସିବ ଯେ ହଁ, ସରକାର ଆମର କଥା କିଛି ମାନି ନେଇଛନ୍ତି, ଆମେ ଉଠିଛୁ। ଠିକ୍ କିନ୍ତୁ ଅଛି। ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଅଛି ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ଶାନ୍ତିପୂର୍ଣ୍ଣ ହିଁ ରହିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ